जय जगन्नाथ। हेलो गाइस, मु आपणकर सही ब्लॉगर। यह मोर प्रथम भिडियोटे। चलन देखिए भिडियोटी केमिति होइछि। से गला एटा मिलगला फाइनल धरी कि नहीं कौन से धरी से गोटे देखते कौन ये कोटे धरी से मो सान भाई धरी आनी मो सान भाईटा चलती से कौन कौन देखा जीव कि ना जीव बोली तो कहला से बात तो सही है पिलाटी बर्तमान धरिक चलला तार कोला तुम घर कटुर टाणु जा देखो ये सब आम जंगल पहाड़ कटुर देखा दे बाबू कटुरटा ये कटुर धरी कुलाटे धरी चली आम कई झाड़िया फाइनाल आम गोटे आसी गोटे छोट नाल पहुँची जाइए। देखूँ यही नाल के ठंडा लगुच ये गोटे केन्दु गछ अच्छी आप जान थे केन्दुर ना कौन आपको देखा दूसरी मुझे केन्दु गछटा गछटा से एत बड़ गछटे देख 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 पड़ी थे कड़े देखुची आस आस फाइनाल केन्दुरे पाई जाए। देखो ये तार लाड़ रही पारा ना आप झड़ी देखो केन्दुरा देख बढ़ी ना यही देखिपे देखा देखिए मुझे देखिपारे ये कहती केन्दु ये भी गोटे बाली केन्दु नहीं गोटे अन्य केन्दु तो यह बर्तमान ये तार खाइबा इच्छा कर बहुत ने धुई आन जा खाई दे जा आई जाड़ी देखिपे केते बड़ गछटा गोटे अस्वस्थ गछटा देखा देखो झरना पानी झरुची पानी कड़ू आस कहीपर प्राय यहाँ देखो तार धोची केमती देखो हाथटा भल से दिह देखिपारे ये तो धुईला है मत देवनी कि हाँ देख से ना कहला मैंने से एकुटिया खाई दूसरी देखिए केमती केन्द्र देखा आनु टे शीघ्र शीघ्र आसे देखो एत द्रुत गति आसी जाइए पिलाटा देखो केन्दुरा के स्वादिष्ट लगे जापारे ये गोटे केन्दु ये गोटे देखो केवल ये बड़ बड़ मंजी अच्छी देखो ये तो मांसटा ये खाई के भल लगे आपको जानते से देखा था ये तार कौन कह भल लगे खाईदे कषा लगुनि आ खाइबू हाँ पाड़ी ना देखो एना किए कौन कह जीवी ना बोली कह देखो केन्दु खाईदेला एवं कह जीवी ना देख
କହିଦିଅ ନା ମୁଁ କହୁଛି ହେଲା ଦେଖନ୍ତୁ ବର୍ତ୍ତମାନ ଆସୁଥିଲୁ ଏଇ ଇଏ କ'ଣ ଛିଡ଼ା ହେଇଗଲା କ'ଣ ହେଲା ରେ लेकिन ये साला ଦେଖନ୍ତୁ कर ଇଏ क्या ଆଉ रहा ଗୋଟେ है यहाँ କେନ୍ଦୁ पे? ଇଏ ପୁଣି ଗୋଟେ ଅଲଗା ପ୍ରକାର କେମିତି ଦେଖିଲୁ କେନ୍ଦୁଟା ଇଏ ଗୋଟେ ଅଲଗା ପ୍ରକାର କେନ୍ଦୁ ଦେଖନ୍ତୁ ଦେଖିପାରୁଥିବେ ଇଏ ଗୋଟେ ଅଲଗା ଇଏ କିନ୍ତୁ ଖାଇଲେ ବହୁତ ମିଠା ଲାଗେ ଏଇ କେନ୍ଦୁଟା ଇଏ ବି ଗୋଟେ ଭଲ ଖାଇବା ପାଇଁ ଦେଖନ୍ତୁ ଚାଲ ଇଏ ଝାଳ ସେ ଝାଳ ହେଇଗଲାଣି ଦେହ ସାରା ଝାଳ ତା ବହିଲାଣି ସେ ଖରାରେ ଚାଲି ପାଣି ଟିକେ ଆଣି ଦେଖନ୍ତୁ ସେ ଖୋଜି ବୁଲୁଛି କେମିତି ମୁଁ ବି ତା ପିଛା ପିଛା ଖୋଜି ବୁଲୁଛି କାଳେ ମୋତେ ଖାଇଦେବୁ ନା ନାଇଁ ସେଇଟା ଦେ ସେ ହଁ କହୁଛି ବିଚରା ତୁ ଆଉ ଗୋଟେ ଏକୁଟିଆ ଖାଇଦେଲୁ ଦେଖନ୍ତୁ ଏ ଆଉ ଗୋଟେ ପାଇଗଲା ସେ ଆଉ କ'ଣ ଆଣିକି ଆଇ କ'ଣ ଏ ହେଉଛି ମହୁଲ ଗଛ ଦେଖନ୍ତୁ ମହୁଲ ଭିତରେ ଦେଖନ୍ତୁ ଗୋଟେ ଫଳ ପଡ଼ିଥିବ ଟୁଳ ଆପଣ ଦେଖିପାରୁଥିବେ ଏଇଟା ଟୁଳ ହେଲା କୁହନ୍ତି ମହୁଲ ଯେଉଁ ଫୁଲଟା ହୁଏ ତା ଫଳଟା ହେଉଛି ଏଇଟା ଦେଖନ୍ତୁ ଏଇ ପ୍ରକାର ତାକୁ ଛେଚିଲା ପରେ ଜଣାପଡ଼ିବ କେମିତି ଧରିଲୁ ଟିକେ ଦେଖିବା ମହୁଲ ଫଳ ଦେଖନ୍ତୁ ମହୁଲଟା ଗୋଟେ ଫୁଲ ତାପରେ ଏଇଟାକୁ ତୋଳିଲେ ଦେଖନ୍ତୁ ଗୋଟେ କ୍ଷୀର ବାହାରିବ ଏବେ ପରେ ଗଲା ଏଇଟା ଦେଖନ୍ତୁ ଦେଖନ୍ତୁ ଏଇଟା କ୍ଷୀର ବର୍ତ୍ତମାନ କ୍ଷୀର ବାହାରିବ ସେଇଟା କ୍ଷୀର ବାହାରିଛି ଏ ପ୍ରକାର ତାକୁ ନେଇକି ଆମେ ଯଦି ଗୋଟେ ପଥରରେ ଛେଚିବା ଦେଖନ୍ତୁ ଆଣିକି ଆମେ ଗୋଟେ ପଥରରେ ଛେଚିବା ଦେଖନ୍ତୁ ଗୋଟେ ପଥର ରଖିଲୁ ଏଇଟା ପଥର ଏଟାକୁ ରଖିଲୁ ଆମେ ଗୋଟେ ତାପରେ ଏମିତି ଛେଚିଲା ଏଇ ଛେଚିଲେ ତାପରେ ଦେଖନ୍ତୁ କେମିତି ଅବସ୍ଥା ହେଲା ତ ବାହାର କଲୁ ଏଇଟା ଦେଖନ୍ତୁ ଏଇଟା ତା ମଞ୍ଜି ଏଇଟା କ'ଣ ହେଉଛି ଟୁଳ ଯେଉଁଟା ତେଲ ହୁଏ ଏଇଟା ଏହା ବି ମଧ୍ୟ ଲିଚୁ ଫଳ ଦେଖନ୍ତୁ ଆପଣ ଲିଚୁ କରି ଖାଇଥିବେ ସେମିତି ହିଁ ଦେଖାଯାଏ ବାସ୍ ଦେଖୁଥିବେ ଫାଇନାଲ୍ ଖୋଜି ଆମେ ପାଇଯାଇଛୁ ଖାଇ ଘର ଦେଖନ୍ତୁ ଆମ କୁକୁର ଗୁଡ଼ା ମଧ୍ୟ ଆସିଛନ୍ତି ଏଇଟା କୁକୁର ତ ଦେଖନ୍ତୁ ଏତେ ସାରା ଖରା ହେଉଛି ଯେହେତୁ ବହୁତ ଜୋର ତ ଦେଖାଯାଉନି ତ ଦେଖନ୍ତୁ ପାଖକୁ ଦେଖିବା ଗାଈ ଘର ଗୁଡ଼ାକ କେମିତି ହୋଇଥାଏ ଏଇଟା ଦେଖିପାରୁଥିବେ ଦେଖାଯାଉନି ଭଲସେ ଖରାରେ ତ ପାଖକୁ ଯାଇ ଦେଖିବା ଛୋଟ ଛୋଟ ଅଛି ଗାଈ ଘର ଗୁଡ଼ାକ ଦେଖନ୍ତୁ ଏହି ପ୍ରକାର ହୋଇଥାଏ ଗାଈ ଘର ଗୁଡ଼ିକ ଯେତେ ବର୍ଷା ହେଲେ ମଧ୍ୟ ପାଣି ପଡ଼ିବ ନାହିଁ ସେ ଭିତରକୁ ପଶିବାର ନାହିଁ ପାଣି କେନ୍ଦୁଟାକୁ ଖାଇଦେଉଛି ସେ ଦେଖନ୍ତୁ ଯେମିତି ମାନେ ଏତେ ଏଇଭଳିଆ ଖାଉଛି ମାନେ କେବେ ଯେମିତି ପାଇନଥିଲା ଲାଗୁଛି ସେମିତି ସେ ଖାଉଛି ସେ ତାର ଯାଇକି କୁଲା ଶୁଖେଇ ଦେଲାଣି ଝାଡ଼ିବା ପାଇଁ ଦେଖନ୍ତୁ ଏଇଟା ଗୋଟେ ବଡ଼ ଗାଈ ପତୁଆଟେ ହେଇଛି ଏଇଟା ଗାଈ ଘରଟା ଦେଖାଯାଉନି ପ୍ରାୟ ଅଧିକ ଖରା ହେତୁ କ'ଣ କରିବୁ ଗୋଟେ ବାଡ଼ିଟେ ହାଣିତେ ପଡ଼ିବ ଆମକୁ ଦେଖନ୍ତୁ ସିଏ ତା ସବୁ କିଛି କରିଛି ମାନେ ମୋତେ ଖାଲି କିଛି କରତେ ପଡ଼ତେ ନାହିଁ ହେଲା କ'ଣ କିଛି କରାଯିବ ସିଏ ଜାଣିଛି ମାନେ ସେ ଜଙ୍ଗଲି ଛୁଆ ନା ବହୁତ ଏକ୍ସପିରିଏନ୍ସ ତାର ଅଛି ଏଇ ତତେ ଗାର୍ଡ଼ ଧରିକି ନେଇ ଜାଣିଛୁ ନା ଆଣୁଛୁ ଜଙ୍ଗଲରେ କାଠ ଦେଖ ସିଏ କ'ଣ କରୁଛି ଦେଖନ୍ତୁ ସେ କୁଆଡ଼େ ହଜିଗଲା ମୁଁ ତାକୁ କାହିଁ ପାଉନି କୁଆଡ଼େ ଗଲା ସିଏ ମୁଁ ଯାଇଥିଲି ଏଇଟା ହାଣିକି ଆଣିବା ପାଇଁ ଦେଖନ୍ତୁ ଗୋଟେ ତା ସାହାଯ୍ୟ ଯେଉଁ ସାହାଯ୍ୟରେ ଆମେ ପାଳିବାକୁ ଚାହୁଁଛୁ ସେଇଟା କିନ୍ତୁ ସେ ଛୁଆ ଗଲା କୁଆଡ଼େ ମୁଁ ପାଉନି ତାକୁ ଏତେ ସାରା ଖୋଜାଖୋଜି ମଧ୍ୟ ପରେ ବି ପିଲାର ଦେଖା ଦର୍ଶନ ନାହିଁ ଗଲା କୁଆଡ଼େ ସେ ଆସୁ ଟିକେ ୱେଟ୍ କରିବା ଦେଖିବା ସେ ଆସୁଛି ନା ଯେ ଗଲା କୁଆଡ଼େ ଦେଖନ୍ତୁ ଫାଇନାଲି ସେ ଆସିଯାଇଛି କୁଆଡ଼େ ଯାଇଥିଲା କ'ଣ ଗୋଟେ ଗାମଛାରେ ଆଣୁଛି ବାନ୍ଧିକି रुको जरा सबर करो ଟ୍ରାଭେଲରେ अब देख तू କୁଆଡ଼େ ଯାଇଥିଲା अब तू गया बेटा अब तू गया देख तेरी औकात मैं दिखाता हूँ तुझे देख ମାନେ ଦେଖନ୍ତୁ କେତେ ରେସ୍ରେ ଆସୁଛି ଏତେ ସାରା ଖରା ହେଉଛି ସେ ତାର କିଛି ଗୋଟେ ମାନୁନି କୁଆଡ଼େ ଯାଇଥିଲୁ କୁଆଡ଼େ ଦେଖନ୍ତୁ ସେ କୁଆଡ଼େ ଆମ୍ବ ପାଇଁ ଯାଇଥିଲା କ'ଣ ଆଣିଲା ଦେଖନ୍ତୁ ସେ ଇଏ କ'ଣ ଏତେ ଛୋଟ ଛୋଟ ଆମ୍ବ ଗୁଡ଼ା କେଉଁଠୁ ଆଣିଲୁ କେଉଁଠି ଆମ୍ବ ଆଣିଲୁ କେଉଁଠୁ ସେଇ ପାଖରୁ ଗଛ ଅଛି କାଳେ ସେ କହୁଛି ତାର ମୁଁ ତ ଏତେ ଆଡ଼ିଆ ଆସିନି ଲାଗୁଛି ଏଇଟା ସେ ଗଛଟା ବୋଧେ ଏଇଟା ଯେଉଁ ଧଳା ଧଳା ଦେଖାଯାଉଛି
ସେଇଟା ସେ ଆମ୍ବ ଗଛଟା ହେଲା ସେଠି ନା, ତ ସିଏ ତାର ଯାଇକି ଖୋଜିକି ଆଣିଛି କୁଆଡ଼ୁ। ଦେଖନ୍ତୁ ଏଇଟା କ'ଣ କରିବୁ, ଖାଇବୁ ନା ନେଇଯିବୁ ଘରକୁ? ଖାଇବି ଏଠି ଖାଇଦେବୁ, ଘରକୁ ନେବି। ଘରକୁ ନେବୁ। ଚାଲନ୍ତୁ ଏବେ ଆମେ ଆମ ଯେଉଁ କାମରେ ଆସିଥିଲେ ସେ କାମ ଟିକେ ଆମର କଣ୍ଟିନ୍ୟୁ କରିବା। ଇଏ ମଧ୍ୟ ଗରମ ହେଲା କି ନାହିଁ ଦେଖେ ଚେକ୍ କରିଦେବା ଯାଇକି ଟିକେ। ଦେଖନ୍ତୁ ଇଏ ଗରମ ଠିକ୍ ଅଛି, ବହୁତ ଗରମ ହେଇଗଲାଣି ମଧ୍ୟ। ଦେଖନ୍ତୁ ଏଇ ଦୁଇଟାକୁ ଆମେ ଆଣିବୁ। ଶୀଘ୍ର ଯା। ଦେଖନ୍ତୁ ସେ ତାର ଆଇଡ଼ିଆ ଲଗେଇକି ସାଙ୍ଗେ ସାଙ୍ଗେ ଧରିକି ଆଣିକି ଏଠି ପକେଇଦେଲା। ଦେଖନ୍ତୁ ଏଇଟା ତ କାହିଁ କାମୁଡ଼ୁନାହାନ୍ତି ନା ତୋର ଏକ୍ସପିରିଏନ୍ସ ଅଛି କାହିଁ ଛାଡ଼ିବାର। ଦେଖନ୍ତୁ ଦେହ ତାର କ'ଣ ଅବସ୍ଥା କ'ଣ, ଦେଖ କାଇ ଫାଇ ଲାଗିନାହାନ୍ତି ତ ଦେହରେ ତ ନାଇଁ କୁଆଡ଼େ ଲାଗିନାହାନ୍ତି ତାର। ଝାଳ ଏଟାକୁ ଝାଲ ହାଡ଼ିବା ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ ଛୋଟ ଛୁଆଟା, ମାନେ ମୋର ସେତିକି ନଲେଜ ନାହିଁ ଯାହା ଯେତିକି ଅଛି। ଦେଖନ୍ତୁ ଦେଖନ୍ତୁ ଭାଇ ସିଏ ମୋତେ ଆଇଡ଼ିଆ ଦେଇଛି। ଦେଖନ୍ତୁ ଏରା ହେଇଯାଇଛି, ଦେଖନ୍ତୁ କାଇ ତ ସବୁ ଘୁରିଲେ ଏତେ ସାରା ମିଳିଗଲା କାଇ ଆମକୁ। କ'ଣ କହିବି, ଦେଖନ୍ତୁ ସବୁ ଗାଈ ଆସିଯାଇଛନ୍ତି ବର୍ତ୍ତମାନ ବହୁତ କମ୍ ଗାଈ। ଦେଖନ୍ତୁ ସବୁଆଡ଼େ ଚାଲିଲେ ସବୁ। ଦେଖନ୍ତୁ ନାଲି ମୁଣ୍ଡ କୁରକୁରି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍